ଏବେ ଆମର ଖାଇବାଟା ଚାଲିଛି, ତ ସମସ୍ତେ ଗୋଟେ ଗୋଟେ ଜାଗାରେ ବସିକି ଖାଉଛନ୍ତି। ଆମର ଆଉ ଭାତ ନେଇକି ଦେଖନ୍ତୁ ଡାଳି ଉପରେ ବସିକି ଖାଇବେ, ଗୋଟେ ଡାଳି ଉପରେ କାଳିଆ ଆଉ ଆମର ଆସୁଛନ୍ତି। ଦେଖନ୍ତୁ ସମସ୍ତେ ତରକାରୀ ତରକାରୀ କିନ୍ତୁ ଆଜି ମସ୍ତ ହେଇଛି, ଦେଖନ୍ତୁ ସବୁ ଭାତ ତରକାରୀ। ହଉ ସାର୍ କ'ଣ କହିବେ, ତରକାରୀ କେମିତି ହେଇଛି? ଭଲ ହେଇଛି। ଆଉ ଆମର ଗୋଟେ ଆମକୁ ଭାତ ଆଣି ରଖିକି ଯାଇଛନ୍ତି, ଏଠି ଭାତ ଦେଖନ୍ତୁ କାଳିଆ ଆଉ ଆମର ଭାତ ଧରି ଆସୁଛନ୍ତି, ତରକାରୀ ନେଇନାହାନ୍ତି, ତରକାରୀ ବର୍ତ୍ତମାନ କିଛି ଅଛି। ଏ କାଳିଆ ଆଉ ବାହାରୁ ଆସନ୍ତୁ, ଗରମ ଭାତ ତରକାରୀ ମାଛ ତରକାରୀ ଝୁଳ, ତା ସାଥିରେ କଞ୍ଚା ଲଙ୍କା, ତା ସାଥିରେ କଞ୍ଚା ଲଙ୍କା ଛୁଟା ହେଇ ଆମର ଭାତ ନେଇ ଯାଉଛନ୍ତି ଡ୍ରାଇଭର ପାଖକୁ। ଡ୍ରାଇଭର ଉଦୟ ବାବୁ ଆମର ତରକାରୀ ନେଇକି ଆସିଲେ, ଭାତ ନେଇକି ଆସିଲେ, କିଛି ସମୟ ପରେ ତରକାରୀ ବି ନେଇକି ଆସିଲେ, ଆମ ଛୁଟା ହେଇ ଆମର ଆସିକି ପହଞ୍ଚେ। ଛୁଟା ହେଇ କ'ଣ କେମିତି କ'ଣ ଦେଖିବା, ଲଙ୍କାଟା କେତେ ରାଗ ଲାଗୁଛି ଖାଇକି। ବୋଟର ସାଇଡ୍ ପିଣ୍ଡାରେ ଆମେ ବସିକି ଖାଉଛେ, ସମସ୍ତେ ଦେଖନ୍ତୁ। ମୁଁ ଟିକେ ତରକାରୀ ତରକାରୀ କିନ୍ତୁ ଆଜି ମସ୍ତ ହେଇଛି, ଖାଇବାଟା ଆଜି ଜମିଯିବ। ଆମ ଉଦୟ ବାବୁ କହୁଛନ୍ତି ଦୁଇ ତିନି ଥାଳି ଭାତ ଉଡ଼େଇ ଦେ, ମାନେ ଖାଇଦେବେ ଭିତରକୁ, ଦୁଇ ତିନି ଥାଳି ଭାତ ଉଡ଼େଇ ଦେବେ। ଦେଖନ୍ତୁ ସମୁଦ୍ର ଏଇ କେତେ ସୁନ୍ଦର ଭାବରେ ଦେଖାଯାଉଛି, ସମୁଦ୍ରରୁ କେତେ ସୁନ୍ଦର ଭାବରେ, ସମୁଦ୍ର ପାଖରେ ସମୁଦ୍ର ଭିତରେ ଆମ ବୋଟ୍ ଚାଲିଛି। ବର୍ତ୍ତମାନ ଆମର ଖାଇବା ଟାଇମ୍, ସମସ୍ତେ ବସିକି ଖାଉଛନ୍ତି, କିଛି ଏପଟେ ବସିଛନ୍ତି ଦେଖନ୍ତୁ, ଆଉ କିଛି ସେପଟେ ବସିଛନ୍ତି ଦେଖନ୍ତୁ, ସେପଟେ ବସିଛନ୍ତି ଦେଖନ୍ତୁ। ଆଉ